तो हेलो पिलाମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପୁଣି ଥରେ ଏକ ନୂଆ ସେକ୍ସନ କୁ ଯୋଉଟା କି ଆପଣମାନଙ୍କର ଚାହାଳି ଏଜୁକେସନ ଆପଣମାନଙ୍କୁ ଏଠି ଫ୍ରି ଅଫ କଷ୍ଟ ରେ ଏଜୁକେସନ ମିଳିଯିବ ତା ସହିତ ଆପଣମାନଙ୍କୁ ନୋଟ୍ସ ଅଭ୍ୟାସ କାର୍ଯ୍ୟ ବି ଉତ୍ତର ମିଳିଯିବ ତ ଆପଣମାନେ କିଛି ବି ଡେରି ନ କରିକି ଆସନ୍ତୁ ଆମେ ଆମର କ୍ଲାସ ଷ୍ଟାର୍ଟ କରିବା ଆଜି ଆମେ ଗୋଟେ ନୂଆ ସେକ୍ସନ ଷ୍ଟାର୍ଟ କରୁଛନ୍ତି ପଞ୍ଚମ କ୍ଲାସର ଯାହାକି ପରିବେଶ ବିଜ୍ଞାନ ଆପଣଙ୍କର ଟୋଟାଲ ବୁକ୍ ଯୋଉ ଅଛି ଆପଣଙ୍କର ବହି ଆପଣଙ୍କର ଫାର୍ଷ୍ଟ ରୁ ଲାଷ୍ଟ ହିଁ ଆମେ କୋଉ କୋଉ ସିଲାବସ ବି କଭର କରିବା ଦେଖିବା ସବୁ ଗୁଡାକ ଏଠି ଡିସକସ କରାହବ ତା ସହିତ ପୁଣି ଆପଣମାନଙ୍କର ଯାହା କ୍ୱେଶ୍ଚିନ୍ ଆନ୍ସର ଅଛି ସେଗୁଡାକ ବି ମଧ୍ୟ ଡିସକସ କରାହବ ଆପଣଙ୍କର ଯୋଉ ଇମ୍ପୋର୍ଟାଣ୍ଟ ସେକ୍ସନ ରହିବ ଆପଣଙ୍କର ଏକ୍ସାମ ରେ କୋଉଟା ଆସିପାରେ ବା ଇମ୍ପୋର୍ଟାଣ୍ଟ କୋଉଟା ରହିବ ତା ମଧ୍ୟରେ ରହିବ ଡିସକସ ହବ ତା ସହିତ କିଛି ଯଦି ପ୍ରାକ୍ଟିକାଲ ହେଇପାରିବ ତା ଦ୍ୱାରା ମଧ୍ୟ ଆମେ ପ୍ରାକ୍ଟିକାଲ କରିପାରିବା ଓକେ ତ ଚାଲନ୍ତୁ ଆମେ ଫାର୍ଷ୍ଟ ଦେଖିବା ଯେ ଆମର ଯୋଉ ପରିବେଶ ବିଜ୍ଞାନ ଅଛି ପଞ୍ଚମ କ୍ଲାସ ର ଆମେ ପ୍ରଥମେ କୋଉ କୋଉ ଚାପ୍ଟର କୁ ପଢିବା ଏବଂ ତାର ଆମର ଯୋଉ ଏବେ ସିଲାବସ ଅଛି କଣ କଣ ସିଲାବସ ଅଛି ଆମେ ସେ ବିଷୟରେ ମଧ୍ୟ ଡିସକସ କରିବା ଓକେ ଚଲ ତ ଯଦି ଆମର ପଞ୍ଚମ କ୍ଲାସ ର ଯଦି ଦେଖିବା କଣ କଣ ରହିବ ତାହେଲେ ଅଧ୍ୟାୟରେ ଯଦି ଦେଖିବା ପ୍ରଥମରେ ଯୋଉ ପ୍ରସଙ୍ଗ ରହିଛି ଆମର ଯୋଉ ଚାପ୍ଟର ରହିବ ସାମାଜିକ ଶୃଙ୍ଖଳା ରହିବ ମୁଁ ଆଜି ଆପଣମାନଙ୍କର କ୍ଲାସ ଟି ଯୋଉ ସାମାଜିକ ଶୃଙ୍ଖଳା ଆଜି ସାରିଦେବି ଆପଣଙ୍କ ସିଲାବସ ସରିଲା ପରେ ଓକେ ତାପରେ ଯଦି ଦେଖିବା ଆମେ କିପରି ଆମକୁ ଶାସନ କରୁ ତାପରେ ଆମେ ନେକ୍ସଟ ଦେଖିବା କି ଖାଦ୍ୟ ଉପାଦାନ ଅନ୍ୟମାନଙ୍କର କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ଆମ ଦେଶ ଆମ ପୃଥିବୀ ଦେନ୍ ଆମ ଦେଶର ଭୂମି ରୂପ ଓ ଜଳବାୟୁ ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଓ ଶିଳ୍ପ ଏଗୁଡାକୁ ବି ଆମେ ଦେଖିବା ତାପରେ ଆସିଲେ ଆମ ଭାରତର ଉଲ୍ଲେଖନୀୟ ଦର୍ଶନ ସ୍ଥାନ ଯୋଉ ଅଛି ଆମର କୋଉ କୋଉ ଯୋଉ ସ୍ଥାନ ଅଛି କଣ କଣ ଯେ ଆମର ଓଡିଶାରେ ସବୁଠୁ ପ୍ରସିଦ୍ଧ ସ୍ଥାନ କଣ ଅଛି ତାପରେ ଆସିଲା ପରେ ଆମର ଯୋଉ ଓଡିଶାର ଚାରି ପାଖରେ ଯୋଉ ଅଛନ୍ତି ଅନ୍ୟ ରାଜ୍ୟ ମାନେ ସେମାନଙ୍କ ପାଖାପାଖି କଣ ସବୁ ଦର୍ଶନୀୟ ସ୍ଥାନ ଅଛି ସେଗୁଡିକ ମଧ୍ୟରେ ମଧ୍ୟ ଆମେ କଣ କରିବା ଡିସକସ କରିବା ଓକେ ଦେଖିବା ତାପରେ କଣ ଆମ ଦେଶରେ ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଜୀବନ ଧାରା ଦେନ ଆମ ଦେଶରେ ଆମଦାନୀ ରପ୍ତାନି ବିଷୟରେ ଦେଖେଇବା ତାପରେ ସ୍ଵାଧୀନତା ଆନ୍ଦୋଳନ ବିଷୟରେ ଦେଖେଇବା ତାପରେ ଆମର ପ୍ରଗତି ଯୋଉ ହେଇଛି କୋଉ ପ୍ରକାର ହେଇଛି ସେ ମଧ୍ୟରେ ବି ଦେଖିବା ସ୍ୱାସ୍ଥ୍ୟ ରୋଗ ଉପରେ ଦେଖିବା ଯେ ସ୍ୱାସ୍ଥ୍ୟ କଣ ରୋଗ କଣ ଆବର୍ଜନା ନିଷ୍କାସନ ସୁପ୍ରଦୂଷଣ ବିଷୟରେ ଦେଖେଇବା ବିପର୍ଯ୍ୟୟ ସୁରକ୍ଷା ବିଷୟରେ ଦେଖେଇବା ପ୍ରାଥମିକ ଚିକିତ୍ସା ସମସ୍ତେ ଏକାପରି ନୁହନ୍ତି ଜଙ୍ଗଲ ମୃତ୍ତିକା କ୍ଷୟ ଜଳ ପ୍ରଦୂଷଣ ବିଷୟରେ ଦେଖିବା ଶକ୍ତି ଓ କାର୍ଯ୍ୟ ସବୁଠୁ ବଢିଆ ପାଠ ଲାଗିବ ଏଇଟା ଟେନସନ ନାହିଁ ତାପରେ ବାୟୁ ଏବଂ ବାୟୁ ପ୍ରଦୂଷଣ ଏବଂ ଆମର ଜୀବନର ବିଜ୍ଞାନ ପ୍ରାକୃତିକ ସମ୍ପଦର ବ୍ୟବହାର ଆମେ ଏଇ ସବୁ ଗୁଡାକୁ ଦେଖିବା ଓକେ ତ ଆପଣ ମାନଙ୍କୁ କିଛି ବି ଜାଣିବାର ନାହିଁ ଆପଣ ବହି ନ ଧରିଥିଲେ ବି ମଧ୍ୟ ଚଳିବ କିଛି ଅସୁବିଧା ନାହିଁ ଆପଣ ଖାଲି ଗୋଟେ କଣ ଖାତା ପେନ୍ ଧରିକିରି ନିଶ୍ଚିତ ଭାବରେ ଆସିକିରି ବସିଥିବାର ଅଛି ଓକେ ତ ଚାଲନ୍ତୁ ଆଜି ଆମେ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା ଯେ ସାମାଜିକ ଶୃଙ୍ଖଳା କଣ ଆମେ ସାମାଜିକ ଶୃଙ୍ଖଳା କେମିତି ନିଜକୁ ବଞ୍ଚାଇ ପାରିବା ମାନେ ଆମକୁ କଣ କଣ କରିବାର ଅଛି ଏବେ ସପୋଜ ଧରିନିଅ ମାନେ ଗୋଟେ ଜାଗାକୁ ଯାଇଛନ୍ତି ତ ଆମକୁ ଜାଣିବାର ଅଛି ଯେ ଆକ୍ଚୁଆଲି ଏଇଟା ଭୁଲ ଠିକ ଏଇଟା ଭୁଲ ନା ଠିକ ଫାର୍ଷ୍ଟ ଆମକୁ ଜାଣିବାର ଅଛି ତାପରେ କଣ ଯେ ଆମର ସାମାଜିକ ପ୍ରତି କଣ କର୍ତ୍ତବ୍ୟ ରହୁଛି ଆମେ କଣ କରିବା ଦରକାର କଣ ନ କରିବା ଦରକାର ସେ ମଧ୍ୟ ଆମେ ଡିସକସ କରିବା ଓକେ ତ ଚାଲ ଓକେ ତ ଆପଣ ମାନଙ୍କ ମନରେ କଣ ଆସୁଛି ଯେ ସାମାଜିକ ଶୃଙ୍ଖଳା ମାନେ କଣ ହେଇଥିବ ଓକେ ତ ଫାର୍ଷ୍ଟ ଜିନିଷ ହଉଛି ଯେ ଆମେ ଯୋଉ ସାମାଜିକ କହୁଛନ୍ତି ଶୃଙ୍ଖଳତା ଛାଡ ଶୃଙ୍ଖଳତା ମଧ୍ୟ ଶାନ୍ତିପୂର୍ଣ୍ଣ ତ ସାମାଜିକ ଅଛି ମାନେ ଫାର୍ଷ୍ଟ କଣ ସାମାଜିକ ମାନେ ଆମେ କଣ ବୁଝୁଛନ୍ତି କିଛି ଯଦି ଜାଣିଛନ୍ତି ତାହେଲେ ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଯେ ଆକ୍ଚୁଆଲି ସାମାଜିକ କଣ ଓକେ ଯଦି କିଛି ଜାଣିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିଦଉଛି ଓକେ ଯୋଉ ସାମାଜିକ ରହୁଛି ସାମାଜିକ ମାନେ ଆମେ କଣ କହିବା ସାମାଜିକ ମାନେ କଣ ହଉଛି ନା ଆମେ ଯୋଉ ପରିବେଶରେ ବାସ କରୁଛନ୍ତି ବା ଧରିନିଅ ଆମର ବାପା ଭାଇ ଦାଦା ଖୁଡି ବା ଆମର ସାହି ପଡିଶା ମାନେ ଅଛନ୍ତି ଯୋଉମାନେ ବା ଯାହାବି ଗୋଟେ ପରିବେଶ ଅଛି ସେଇ ପରିବେଶରେ କୁ ଆମେ ନେଇକି ସାମାଜିକ ପରିବେଶ ବା ସାମାଜିକ ବୋଲି କହୁଛନ୍ତି ବା ତାର ସୁରକ୍ଷା ମାନେ ତାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ତାକୁ ଆମେ କହୁଛନ୍ତି ସାମାଜିକ ଶୃଙ୍ଖଳା ଓକେ ଦେଖ କଣ କହୁଛି ଗାଁ ମଝିରେ ମୋହନ ବାବୁଙ୍କ ଘର ଗାଁର ମଝିରେ ସପୋଜ ଧରିନିଅ ଏଇଟା ହଉଛି ଗାଁ ଟା ଏ ସବୁ ଘର ଯାକ ଓକେ ଏପଟେ ଘର ଏପଟେ ଘର ଏପଟେ ଘର ଏପଟେ ଘର ଏପଟେ ଘର ଏପଟେ ଘର
ଏଇଟା ଘର ଏଇଟା ଘର ମନେକର ଏଇ ଘରଟା ଯୋଉ ଅଛି ଏଇ ଘରଟା ହଉଛି କାର ଆମର ମୋହନ ବାବୁଙ୍କର ଘର। ମୋହନ ବାବୁଙ୍କ ଘର। ଓକେ, ଗାଁ ମଝିରେ ମୋହନ ବାବୁଙ୍କ ଘର ଅଛି। ଏବଂ ଅଛନ୍ତି ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ପଢୁଛି, ମିକି ସପ୍ତମ ଶ୍ରେଣୀରେ ପାଠ ପଢୁଛି। ଓକେ, ଯେମିତି ଧରିନିଅ ତମର ମନେକର ଭାଇ ଆଉ ଭଉଣୀ ଅଛନ୍ତି। ଓକେ, ଯୋଉ ମିଟୁ ଯୋଉ ଅଛି ଏ କୋଉଠି ପଢୁଛି ପଞ୍ଚମ ଶ୍ରେଣୀରେ ତମ ସହିତ ପଢୁଛି, ତମେ ବି ପଞ୍ଚମ ଶ୍ରେଣୀ ପଢୁଛ, ସେ ବି ପଞ୍ଚମ ଶ୍ରେଣୀ ପଢୁଛି। କିନ୍ତୁ ତାର ଭଉଣୀ ଯୋଉ ଅଛି ସେ କୋଉଠି ପଢୁଛି ସପ୍ତମ ଶ୍ରେଣୀରେ ପଢୁଛି, ମାନେ ଅଲରେଡି ପଞ୍ଚମ କ୍ଲାସ ପଢିକିରି ପଳେଇ ଯାଇଛି, ମାନେ ତାକୁ ଜଣାଥିବ ଯେ ସାମାଜିକ ବିଜ୍ଞାନ ଆକ୍ଚୁଆଲି କାହାକୁ କହୁଛନ୍ତି। ଓକେ, ମୋହନ ବାବୁ ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କ ଗୀତ ଶୁଣିବାକୁ ଭାରି ତେଣୁ ସେ ସକାଳୁ ଉଠୁ ଉଠୁ ଅଫିସ ଫେରିଲା ପରେ ଟେପରେ ଅଧିକ ଶବ୍ଦ ଦେଇ ଗୀତ ଶୁଣନ୍ତି। ନିଜର ପିଲା ସେଇ ଶବ୍ଦକୁ ପାଠ ପଢି ପାରନ୍ତି ନାହିଁ। ଗାଁ ମଝିରେ ଘର ହୋଇଥିବାରୁ ପଡୋଶୀ ଘର ମଧ୍ୟ ରହିପାରନ୍ତି ନାହିଁ। ଓକେ, ତ ସମସ୍ତଙ୍କର ଗୋଟେ ଗୋଟେ ଆଦତ ଥାଏ। ଦେଖ ଆମ ଏମିତି କହିପାରିବାନି ଯେ ଆମ ପାଖରେ ସବୁ ଯାକ ଭଲ ଗୁଣ ହିଁ ଥିବ, କିଛି ବି ଖରାପ ଗୁଣ ଅଛି। ବଟ୍ ଖରାପ ଗୁଣ ଅଛି, ଖରାପ ଗୁଣ ଅଛି ମାନେ କଣ ଆମେ ତାକୁ ଏମିତି ରିପ୍ରେଜେଣ୍ଟ କରିବାନି ବା ଆମେ ଏମିତି ତାକୁ ଦେଖେଇବା ନାହିଁ ଯୋଉଟା କି ଆମ ଲାଗି ଆମର କିଛି ସାଇ ପଡିଶା ହଉ ବା ଆମ ନିଜ ଘର ଲୋକମାନଙ୍କ ପାଇଁ ହଉ କିଛି ବି ଅସୁବିଧା ହଉଥିବ, ତ ସେଇଟା ଆମକୁ କରିବା ଦରକାର ନାହିଁ। କାହିଁକିନା ଆମେ ଯଦି ଆମ ପାଇଁ କାହା ପାଇଁ ସାଇ ପଡିଶାରେ ଅସୁବିଧା ହଉଛି ତାହେଲେ ଆମେ କଣ କଲେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କଲେ। ଓକେ, ତ ସେ କଣ ଥିଲେ ମୋହନ ବାବୁ କଣ ଥିଲେ, ତ ସେ ଗୋଟେ ସରକାରୀ ବାଲା ଥିଲେ। ତ ସେ କଣ କରୁଥିଲେ ତାଙ୍କୁ ଗୀତ ଶୁଣିବାକୁ ଭାରି ପସନ୍ଦ। ଯେମିତି କି ପିଲାମାନେ କିଛି ଥିବେ ଯାହାକୁ କି ଗୀତ ଗାଇବାକୁ ଭଲ ଲାଗେ, କିଏ କ୍ରିକେଟ ଖେଳିବାକୁ ଭଲ ଲାଗେ, ବା କିଏ ଫୁଟବଲ, କିଏ ବୁଲାବୁଲି କରିବା ପାଇଁ ଭଲ ଲାଗେ। ତ ସେମିତି ବି ଆମର ଯୋଉ ମୋହନ ବାବୁ ଥିଲେ, ମୋହନ ବାବୁ କଣ କରୁଥିଲେ ନା ଗୀତ ଗୋଟେ ତାଙ୍କର ଟେପ ଥିଲା, ଏଇ ଟେପରେ କଣ କରୁଥିଲେ ଗୀତ ଶୁଣୁଥିଲେ। ଗୀତ ଶୁଣୁଥିଲେ, ଗୀତ ତ ଶୁଣୁଥିଲେ ଯେମିତି ଆପଣଙ୍କର ଯୋଉ ଘର ଅଛି ସେ ଘର ଭିତରେ ହିଁ ରହିଲା ଭଳିଆ ସାଉଣ୍ଡକୁ ଗୀତକୁ ଶୁଣୁନଥିଲେ। ଏ କଣ ଶୁଣୁଥିଲେ ନା ପୁରାପୁରି ସାହି ପଡିଶାକୁ ବି ଶୁଭାଯିବ। ଆରେ ମୁଁ ଗୋଟେ ଯଦି ଫେଭରେଟ ଗୀତ ଶୁଣୁଛି ତ ସାହି ପଡିଶା ବି ଶୁଭାଯିବା ଦରକାର ନା, ତ ସେଇ ହିସାବରେ ସେ ଭାବିକି କଣ କରୁଥିଲେ ପୁରା ଶୁଣୁଥିଲେ। ତ ସେଇ ସାଉଣ୍ଡ ଶୁଣିବା ଦ୍ଵାରା କଣ ହଉଥିଲା ନା ତାଙ୍କର ଯୋଉ ଗାଁରେ ମଝିରେ ଘର ଥିବା ଯୋଗୁ ତାଙ୍କର ପଡୋଶୀ ଘର ଯୋଉ ଅଛନ୍ତି ବା ପଡୋଶୀ ଘର ଯୋଉ ପିଲାମାନେ ବି ଥିଲେ ବା ତାଙ୍କର ଯୋଉ ନିଜ ପିଲାମାନେ ଅଛନ୍ତି ସେ ମଧ୍ୟ ପଢି ପାରୁନଥିଲେ। ଓକେ, ଯାହା ଫଳରେ କଣ ହଉଥିଲା ଏଠି ସାମାଜିକ ବିଶୃଙ୍ଖଳା ସୃଷ୍ଟି ହଉଥିଲା। ଓକେ, ତ ସାଇ ପଡିଶା ଯଦି ନ ପଢିବା ପିଲା ଯଦି କେହି ଥିବେ, ଯାହାକି ପଢିବାକୁ ଇଚ୍ଛା ନଥିବ, ବାପା ମାନେ କହୁଛନ୍ତି ପଢ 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 ବୋଲିକିନା, ତ ତାଙ୍କୁ ଗୋଟେ ବାହାନା ମିଳିଯାଉଥିବ ଯେ ଆରେ ମୁଁ କଣ କରିବି, ମୋହନ ବାବୁ ତ ଗୀତ ବଜାଉଛନ୍ତି, ମୁଁ ପଢି ପାରୁନି, ମତେ ଶୁଣା ଯାଉନି, ଆପଣ କଣ କହୁଛନ୍ତି, ମୋର ମନ ଧ୍ୟାନ ଲାଗୁନାହିଁ ଗୋଟେ ଜାଗାରେ। ତ ତାଙ୍କୁ ତ ମୋହନ ବାବୁ ଭଗବାନଙ୍କ ଭଳିଆ ହେଇଯାଇଥିବେ। ଓକେ, ଛାଡ। ତ ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡୋଶୀ ଘର ବୁଢୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଓହୋ, ବଡ କଷ୍ଟକର କଥା ହେଇଗଲା। ତ ଯୋଉ ପଡୋଶୀ ଘର ବୁଢୀମା ଅଛନ୍ତି ତାଙ୍କେ ମଧ୍ୟ ଶାନ୍ତିରେ ଶୋଇପାରନ୍ତି। ଜେଜେମା ମଧ୍ୟ ପୁରାଣ ପଢି ପାରନ୍ତି ନାହିଁ। କିଛି ଦିନ ପରେ ଦେଖା ହେଲା ମୋହନ ବାବୁ ପିଲାଙ୍କ ଓ ପଡୋଶୀ ଘରଙ୍କ ପିଲାଙ୍କ ପରୀକ୍ଷାରେ ଭଲ କଲେ ନାହିଁ। କହିଲେ ଦେଖି ଏଇ ଅସୁବିଧା କାରଣ କଣ? ମାନେ ଏବେ କଣ ହେଲା, ପଡୋଶୀ ଘର ତ ବୁଢୀମା ଯୋଉ ଅଛନ୍ତି ତାଙ୍କେ ଶୋଇପାରିଲେନି, ବା ଜେଜେମା ଯୋଉ ଅଛନ୍ତି ତାଙ୍କେ କଣ ଆମେ ଯେତେବେଳେ ଓଲ୍ଡ ଏଜ ହେଇଯାନ୍ତି, ବୁଢା ବୁଢୀ ହେଇଯାନ୍ତି, ତ ସେତେବେଳେ କଣ ପୁରାଣ ପଢିବାକୁ ବସନ୍ତି ବା ଧାର୍ମିକ ହେଇଯାନ୍ତି। ଓକେ, ସେଇ ସମୟରେ କଣ ହେଲା, ତ ଜେଜେମା ତ ପଢି ପାରୁନଥିଲେ ଛାଡ, କିନ୍ତୁ ମୋହନ ବାବୁଙ୍କର ଏଇ ଯୋଉ ଅଛି ନୀତିକ୍ରମ ଅଛି, ଯୋଉ ସେ ଡେଲି ଏଇ ସବୁ କାର୍ଯ୍ୟକ୍ରମ କରୁଥିଲେ ବା ଗୀତ ଶୁଣୁଥିଲେ, ଯାହା ଫଳରେ ପିଲାମାନଙ୍କର କଣ ହେଲା ବିଶୃଙ୍ଖଳା ସୃଷ୍ଟି ହେଲା, ସେମାନେ ପାଠ ପଢି ପାରିଲେ ନାହିଁ। ତ ଯେତେବେଳେ ପିଲାମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଲା, ତ ସେ କଣ କଲେ ପିଲାମାନେ ପରୀକ୍ଷାରେ ଭଲ କରିପାରିଲେ ନାହିଁ। ମାନେ ଭଲ କରିପାରିଲେ ମାନେ ତାଙ୍କ ଯାହା ଟ୍ରାଏ କରିଥିଲେ ବଟ୍ ଡିଷ୍ଟର୍ବାନ୍ସ କ୍ରିଏଟ ହେଲା, ତ ସେଥିପାଇଁ ଆପଣ ପଢିପାରିଲେ ନାହିଁ। ତ ସେ ଏବେ ପଚାରିଲା ଯେ ଏଇ ସବୁ ଅସୁବିଧା ହେବାର କାରଣ କଣ? ଏଇ ସବୁ ଅସୁବିଧା ହେବାର ମାନେ କାରଣ କଣ? ମାନେ ଯେମିତି ରହୁଛି ଆମର କଣ ବୁଢୀ ମା ଯୋଉ ଅଛନ୍ତି ସେ କାହିଁକି ଶୋଇପାରୁନଥିଲେ ବା ଜେଜେମା କାହିଁକି ପୁରାଣ ପଢି ପାରୁନଥିଲେ, ତ ପିଲାମାନଙ୍କର କାହିଁକି ପରୀକ୍ଷାରେ ଭଲ ମାର୍କ ରହିଲା ନାହିଁ ବା ଭଲ କରିପାରିଲେ ନାହିଁ, ଏଇ ଯୋଉ ଅସୁବିଧା ଯାକ ରହିଲା ସେ ସବୁ ଯାକ କାରଣ କଣ? ଓକେ, ତ ଏଇ ସବୁ ଯାକ କାରଣ ଆମେ କଣ କହିପାରିବା ଯେ ମୋହନ ବାବୁଙ୍କର କଣ ମୋହନ ବାବୁଙ୍କର ଗୀତ ଶୁଣିବାର ଭାରି
ଆନନ୍ଦିତ। ତ ସେ କଣ କରୁଥିଲେ, ଅଫିସରୁ ଆସିଲା ପରେ ଏବଂ ସକାଳୁ ଉଠି ସାରିଲା ପରେ ସେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣୁଥିଲେ, ଯାହା ଫଳରେ ଆମର ସାହି ପଡ଼ିଶା ନାହିଁ, ତାଙ୍କର ସାହି ପଡ଼ିଶା ଲୋକମାନଙ୍କୁ ମଧ୍ୟ ସେ ଗୀତ ଶୁଣାଯାଉଥିଲା, ବା ଯାହା ଫଳରେ ପିଲାମାନେ ପାଠ ପଢି ପାରୁନଥିଲେ ଏବଂ ସେଇ ଗୀତଟିକୁ ଶୁଣି ପଡୋଶୀ ଘରରେ ଥିବା ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରୁନଥିଲେ ଏବଂ ଜେଜେମା ମଧ୍ୟ ଶାନ୍ତିରେ କଣ କରୁଥିଲେ, ପୁରାଣ ପଢି ପାରୁନଥିଲେ, ଯାହା ଫଳରେ ଏମିତି ହେଇଛି। ତ ଏହାର ଯଦି ଆମେ ସମାଧାନ ଦେଖିବା ତାହେଲେ ହଉଛି କଣ, ଯେ ଆମକୁ କଣ କରିବାର ଅଛି। ଯଦି ଆପଣମାନେ ଗୀତ ଶୁଣୁଛନ୍ତି ତ ମୁଁ ଏଠି ମନା କରିବାର ନାହିଁ ବା ଆପଣମାନେ ମନା କରିବାର ନାହିଁ। ଆପଣମାନଙ୍କର ଘର ଅଛି, ମନର ଧରି ନିଅନ୍ତୁ, ଏମିତିକି ମୁଁ କହିବା ହିସାବରେ ଆପଣଙ୍କ ପାଇଁ ବି ମଧ୍ୟ ଆପଣଙ୍କ ଘରେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହଉ। ଓକେ, ତ ଯଦି ଆପଣଙ୍କର ସେପାରେଟ ରୁମ୍ ଥିବ, ଯଦି ସେପାରେଟ ବି ରୁମ୍ ନାହିଁ ତ ମୋର ବ୍ୟାଚ୍ ହିସାବରେ ଆପଣ ଯଦି ପ୍ୟାରେଣ୍ଟସ୍ ହେଇଛନ୍ତି ବା କିଛି ବି ହେଇଛନ୍ତି, ତ ଯଦି କିଏ ଭଲ କାମ ଗୋଟେ କରିବାକୁ ଯାଉଛି ବା କିଛି ତାକୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତାହେଲେ ଆପଣ ସେଇ କାମକୁ କରନ୍ତୁ ନାହିଁ, ବା ଆପଣ ବହୁତ ସ୍ଲୋ ସାଉଣ୍ଡ ଦେଇକି ନା ଆପଣଙ୍କୁ ଗୀତ ଶୁଣନ୍ତୁ। ସ୍ଲୋ ସାଉଣ୍ଡ ଦେଇକି ଗୀତ ଶୁଣିଲେ ବି ମଧ୍ୟ ଶୁଣାଯିବ ଏବଂ ତାକୁ ଏନ୍ଜୟ ବି ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ତ ଏଇଟା ହଉଛି ଆମର ହଉଛି ଏଇ ବକ୍ସରେ ଯୋଉ ଅଛି ପଚାରିବା ପାଇଁ, ଏଇ ବକ୍ସରେ ଆପଣମାନେ ଲେଖିପାରିବେ ବା ଆପଣମାନେ ଯାହା ବି ଏବେ ବୁଝିଲେ ତାକୁ ବି ମଧ୍ୟ ଲେଖିପାରିବେ, କିଛି ବି ଅସୁବିଧା ନାହିଁ। ଚଲ ନେକ୍ସଟ ସେକ୍ସନ ଯିବା। ଶିକ୍ଷକ କହିଲେ ସବୁଦିନ ଅଧିକ ଜୋରରେ ଗୀତ ଶୁଣିବା ଦ୍ୱାରା ମୋହନ ବାବୁଙ୍କ ତାଙ୍କର ମନ୍ଦ ଅଭ୍ୟାସ ପାଇଁ ସମସ୍ତ ଅସୁବିଧାରେ ପଡ଼ିଗଲେ। ଅବଭିୟସଲି। ଓକେ, ତ ଏବେ ମତେ କୁହ, ଏଇ ଯୋଉ ଚିତ୍ର ଦେଖୁଛ ତମମାନେ, ଏଇ ଚିତ୍ର ଆଉ ଏଇ ଚିତ୍ର, ଏଇ ସବୁ ଯାକ ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ? କୁହ। ଯଦି ମନ୍ଦ ଅଭ୍ୟାସ କାହିଁକି, ଯଦି ଭଲ ଅଭ୍ୟାସ ତାହେଲେ କାହିଁକି? ଏଇଟା ହଉଛି ତମମାନଙ୍କ କାମ, ତ ତମମାନେ ଲେଖିବ। ଓକେ, ତ ଦେଖ ଫାର୍ଷ୍ଟ ଇଏ ଆସୁଛି, ଇଏ ଗୋଟେ ହଉଛି ମନ୍ଦ ଅଭ୍ୟାସ, ଇଏ ବି ଗୋଟେ ହଉଛି କଣ ମନ୍ଦ ଅଭ୍ୟାସ, ଆଉ ଯୋଉ ଆମର ଇଏ ଆସୁଛି ଏଠି, ଇଏ ବି ହଉଛି ମନ୍ଦ ଅଭ୍ୟାସ। ତ କହୁଛି ଏଇ ଚିତ୍ର ଗୁଡିକୁ ଦେଖ, ସେଗୁଡିକ ମନ୍ଦ ଅଭ୍ୟାସ ଚିତ୍ର ଦେଇ ଚିହ୍ନାଅ, ଏଗୁଡାକ ମଧ୍ୟ କେତୋଟି ଭଲ ମନ୍ଦ ଅଭ୍ୟାସ ନାମ ଲେଖ। ବୁଝିଲେ, ସେ କହୁଛି ଏବେ ଦେଖ, ଆମେ ଗଛ କାଟିବାଟା କଣ ଗୋଟେ ମନ୍ଦ ଅଭ୍ୟାସ। ଓକେ, ତ ଇଏ ତ ଟୋଟାଲି ମନ୍ଦ ଅଭ୍ୟାସ। ତାପରେ ଆସିଲା ପରେ ମାନେ ଆପଣ ଯଦି ରାସ୍ତାରେ ଯାଉଛନ୍ତି ତ ରାସ୍ତା ସାଇଡରେ ବି ମଧ୍ୟ ଆପଣ ମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ରାସ୍ତା ମଝିରେ ଯିବା ଦରକାର ନାହିଁ, କାହିଁକିନା ରାସ୍ତା ମଝିରେ ଯିବେ ଯଦି ଗାଡି ଫାଡି ଯାଉଥିବ, ଗାଡି ଫାଡି ବଡ ଗାଡି ବା ଛୋଟ ଗାଡି ଯିବା ପାଇଁ, କାର ଫାର ଯିବା ପାଇଁ ଆପଣ ଲାଗି ଅସୁବିଧା ହେଇପାରେ। ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହୁଛି ଯେ ଆପଣମାନଙ୍କ ପାଇଁ କାର ଅସୁବିଧା ଯେମିତି ନ ହୁଏ ସେଇ ପ୍ରକାରକୁ ଯଦି ଆମେ କାମ କରିବା ତାହେଲେ ତାକୁ ଆମେ କଣ କହିବା, ସାମାଜିକ ଶୃଙ୍ଖଳା କହିପାରିବା। ଓକେ, ତ ରାସ୍ତା ମଝିରେ ଯିବା ଏଇଟା ଗୋଟେ ଶୃଙ୍ଖଳା। ତ ଆମେ ଘରର ଯଦି କିଛି ପାଣିକୁ ଯଦି ଆମେ ବାହାରେ ଛାଡ଼ିବା କିଛି ବି ହଉ, ତାହେଲେ ରାସ୍ତା ତ ଗନ୍ଧିଆ ହେଲା, ଯାହାଫଳରେ ଅନ୍ୟମାନଙ୍କୁ ତ ଚାଲିବାରେ ବା ଯିବାରେ ଆସିବାରେ ଅସୁବିଧା ହବ। ତାପରେ ଆମେ କଣ ବାହାରେ ଛାଡୁଛନ୍ତି, ତ ସେହିପରି କିଛି ଭଲ ଅଭ୍ୟାସ ଲେଖିବ ଆଉ କିଛି ମନ୍ଦ ଅଭ୍ୟାସ ଲେଖିବ। ଭଲ ଅଭ୍ୟାସ କଣ ହେଇପାରେ ଆପଣମାନଙ୍କ ମତରେ, ଯେ ଆମେ କଣ କରିଲେ ଦ୍ୱାରା ଆମର ଭଲ ଅଭ୍ୟାସ ଥାଏ? ଓକେ, କୁହ ଆପଣମାନେ। ତ ଏହାକୁ ନିଜେ ତ ବନାଅ, ଆଟଲିଷ୍ଟ ଏତିକି ତ ଆପଣମାନଙ୍କୁ ବୁଝେଇଦେଲି, ନିଜେ ବନାଅ। ଯଦି କିଛି ବି ଡାଉଟ ଲାଗେ, ଆରେ ଏତେ ଯାଏ ପଢେଇ ସାରିଲା ପରେ ଯଦି ତମମାନେ ନିଜେ ଗୋଟେ ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ମାତ୍ର କେବଳ 5ଟି ଲେଖିପାରିବନି ତ କଣ କରିବେ, ଏତେ ଯାଏ ତ ବୁଝେଇଲି ନା, ତ ଟ୍ରାଏ ହେଇପାରିବ। ସବୁ ଯାକ ପଢେଇବା ଦ୍ୱାରା ଆପଣମାନେ ସବୁ ଯାକ ପଢିପାରିବେ, ହେଇପାରିବ। ତ କଣ କରିବା, ଆମେ ସମସ୍ତେ ସମାଜରେ ବାସ କରୁ, ସମାଜରେ କେତୋଟି ନୀତି ନିୟମ ଚାଲେ, କେତେକ କାର୍ଯ୍ୟାଳୟ କଲେ ସାମାଜିକ ନିୟମ ଭଙ୍ଗ ହୁଏ। ସାମାଜିକ ରହିବା ପାଇଁ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଯେପରି ରହିବା ଅସୁବିଧା ନୁହେଁ ସେଇ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷର କିଛି ନିୟମ ମାନିବାକୁ ପଡେ, ଫଳରେ ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳିତ ହୁଏ। ସବୁ ନିୟମକୁ ନ ମାନିବା ହଉଛି ମନ୍ଦ ଅଭ୍ୟାସ। ଆମେ ଯଦି ସମାଜରେ ରହିବାର ଅଛି ତାହେଲେ ଆମକୁ ସମାଜର କିଛି ନିୟମ ଅଛି, ଆମକୁ ସେଇ ନିୟମ ମାନିକି ଚଳିବାକୁ ପଡିବ। ଓକେ, ଯଦି ଆମେ ସେଇ ନିୟମକୁ ନ ମାନିବା, ଖାଲି ସମାଜରେ ରହିବାକୁ ନିୟମ ମାନିବାର ନୁହେଁ, ତା ମଧ୍ୟ କଣ ଅଛି ଯେ ଆପଣଙ୍କୁ କିଛି ଅନ୍ୟର ଅସୁବିଧା ନ ହୁଏ।
ସେଗୁଡ଼ାକୁ ମଧ୍ୟ ଆମେ ଧ୍ୟାନ ଦେବା ନିହାତି ଭାବରେ ଆବଶ୍ୟକତା ରହିଛି। ଫଳରେ କ'ଣ ହେଉଛି, ଶୃଙ୍ଖଳିତ ସୃଷ୍ଟି ହୁଏ। ଯଦି ଆମେ ଏ ନିୟମକୁ ନ ମାନିବା ତାହେଲେ ଏଇଟା ହେଉଛି ଗୋଟେ କ'ଣ ମନ୍ଦ ଅଭ୍ୟାସ, ଯାହା ଫଳ ଦ୍ୱାରା ଆମେ କ'ଣ ହୋଇଥାଏ, ବିଶୃଙ୍ଖଳିତ ସୃଷ୍ଟି ହେଇଥାଏ। ଓକେ, ତ ଦେଖିବା କ'ଣ ହଉଛି ନା ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯେମିତିକି ଚୋରି, ଡକାୟତ, ମାରପିଟ କରିବା, ଦେନ୍ ଧମକ ଚମକ ଦେବା, ଜବରଦସ୍ତି ଚନ୍ଦା ଆଦାୟ କରିବା, ଲୋକମାନଙ୍କ ଦ୍ୱାରା ଘର ଦ୍ୱାରା ସରକାରୀ ବେସରକାରୀ ଅନୁଷ୍ଠାନଙ୍କ ଆବାସନ ପତ୍ର କରିବା, ଦେନ୍ ଗାଡ଼ି ମଟର ଇତ୍ୟାଦି ଭଙ୍ଗାରୁଜା କରିବା, ପୋଡ଼ିବା ଜଳିବା, ଦେନ୍ ଲୁଟତରାଜ କରିବା, ଦେନ୍ କେତେକ ଲୋକ ବିନା ଟିକସ ଆଦାୟ ବସ୍ ଦେନ୍ ଟ୍ରେନ୍ ଯିବା ଆସିବା ବେଳେ ପ୍ଲାଟଫର୍ମର ଅନାଦାୟ ପ୍ରବେଶ କରିବା ଫଳରେ ତଥା ଦେଶର ଅନେକ କ୍ଷତି ହୁଏ। ଏଗୁଡିକ ଅପରାଧ କାର୍ଯ୍ୟକଳାପ ଅଧିକ ଏଇ ମଧ୍ୟ ଅଭ୍ୟାସ। ଏଗୁଡାକ ମଧ୍ୟ ଆହୁରି ବହୁତ ଗୁଡାକ ଅଛି, ଯେମିତି ତମମାନଙ୍କର ଏକ୍ସାମ୍ପଲ ଦେବି, ପିଲାମାନଙ୍କର ଏକ୍ସାମ୍ପଲ ହଉଛି ଓକେ ସ୍କୁଲ ନ ଯିବା, ସେଇଟା ବି ଗୋଟେ ହଉଛି ଗୋଟେ କ'ଣ ମନ୍ଦ ଅଭ୍ୟାସ। ଆମେ ହୋମୱାର୍କ ନ କରିବା ସେ ବି ଗୋଟେ ହଉଛି ମନ୍ଦ ଅଭ୍ୟାସ। ତ ଏଇଠି ମାନେ କହିବେ ଯେ ମନ୍ଦ ଅଭ୍ୟାସ କ'ଣ ଅଛି, ଦେଖ ଯାହା ଫଳରେ କ'ଣ ହଉଛି, ତମେ ସ୍କୁଲ ଯିବ ନାହିଁ, କିଛି ପାଠ ପଢିବ ନାହିଁ, ତ ଭବିଷ୍ୟତରେ ହେଲେ ଗୋଟେ କ'ଣ ହବ, ତମେ ଆରେ କିଛି ଶିଖିନଥିବ ନା, ତ ଅବଭିୟସଲି ଗୋଟେ ଚୋର ହବ, ନହେଲେ ଡକାୟତ ହବ, ନହେଲେ କିଛି ଗୋଟେ ଗୁଣ୍ଡା ହବ, হয় ନାଇଁ। ତ ସେଇଥିପାଇଁ ତ ସେଗୁଡାକୁ ଛାଡ, ଯୋଉମାନେ ସ୍କୁଲ ଯାଉନ, ସ୍କୁଲ କିଛି ନୁହେଁ, ଆରାମସେ ଯାଅ, ପାଠ ପଢ ବିନ୍ଦାସରେ, କିଛି ଟେନସନ ନାହିଁ, କିଛି ତ ନୂଆ ଜିନିଷ ଶିଖିବାକୁ ମିଳିବ। ତ ଏସବୁ ଯାକ ଆମେ ଗୋଟେ କ'ଣ କହିବା, ମନ୍ଦ ଅଭ୍ୟାସ କହିବା। ତ ସେହିପରି ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ ନାମ ଲେଖ। ଯେମିତିକି ସେ ଫାଷ୍ଟ ଦେଇଦେଲା କ'ଣ, ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିବା, ଦେନ୍ କ'ଣ ମାରପିଟ କରିବା, ଦେନ୍ କ'ଣ ବ୍ୟାଙ୍କ ରୋବାରୀ ବା ବ୍ୟାଙ୍କ ଡକାୟତି କରିବା, ତାପରେ ଆସିଲା ପରେ ଆମର କ'ଣ ହେଇପାରିବ, ମାରପିଟ କରିବା, ତାପରେ ସେ ତାଡା ଆସିଲେ କ'ଣ ଆସିବ, ଘର ଘରେ ବସି ଚୋରି କରିବା, ସେଇଟା ତ ଡକାୟତିରେ ପଳେଇ ଯାଉଛି। ଏମିତି ଗୁଡାକ ମଦ ପିଇକିରି ରାସ୍ତାରେ ଗଣ୍ଡଗୋଳ କରିବା, ବା କ'ଣ ଆଉ ଗୋଟେ ରଖୁଛି କ'ଣ, ରାସ୍ତା ଅବରୋଧ କରିବା, ରାସ୍ତା ମଧ୍ୟରେ ଚାଲିବା, ଏସବୁ ଯୋଉଟା କି ଆପଣ ଏରିଆରେ ଦେଖୁଛନ୍ତି ଯେ ହଁ ଏସବୁ ଗୁଡାକ କାମ ହେଇଥାଉଛି, ଏସବୁ ଗୁଡାକ ଗୋଟେ ଗୋଟେ ଖରାପ କାମ। ତ ଆପଣ ନିଜ ପରିବେଶରେ ଯୋଉ ଏବେ ଯୋଉଠି ରହୁଛନ୍ତି, ଯୋଉ ଏରିଆରେ ବି ଆପଣ ଯୋଉଠି କାମ କରୁଛନ୍ତି ପ୍ୟାରେଣ୍ଟସ୍ ମାନେ, ଯୋଉ ସ୍କୁଲକୁ ଆପଣ ମାନେ ଯାଉଛନ୍ତି, ବା ସ୍କୁଲ ସରାଉଣ୍ଡିଂରେ ଆପଣଙ୍କର ଯଦି କିଛି ବି ଲାଗୁଛି ନାହିଁ ଯେ ଏଇଟା ଖରାପ ଜିନିଷ, ତ ଆପଣ ମାନେ ଏଇଠି ମଧ୍ୟ ଲେଖିପାରିବେ। ଓକେ, ତ ଦେଖ ଫାଷ୍ଟ ଦେଖ ଲେଖିବା। ତ ମଦ ପିଇକିରି ଆମେ ଗାଡି ଚଲେଇବାଟା ସେଇଟା ଗୋଟେ ମଧ୍ୟ ଅଭ୍ୟାସ ନା ଭଲ ଅଭ୍ୟାସ, ସେଇଟା ଫାଷ୍ଟ ଦେଖିବା। ଟିକେ ଚିନ୍ତା କରି କୁହ, ଲେଖ ମଦ ପିଇ ଗାଡି ଚଲେଇଲେ କ'ଣ ଅସୁବିଧା ହେବ। ଯଦି ଆପଣ ସପୋଜ ଧରନ୍ତୁ ମଦ ପିଇଛନ୍ତି, ମଦ ପିଇକିରି ଆପଣ ମାନେ ଗାଡି ଚଲାଉଛନ୍ତି, ତ ତାର କ'ଣ ଅସୁବିଧା ହେଇପାରିବ ବା କ'ଣ ସୁବିଧା ହେଇପାରିବ କହିଲ। ଫାଷ୍ଟ ସୁବିଧା କ'ଣ ହେଇପାରିବ, କିଛି ଅଛି କି ସୁବିଧା, କିଛି ବି ନାହିଁ। ମଦ ପିଇକିରି ଗାଡି ଚଲେଇବା ଦ୍ୱାରା କିଛି ବି ସୁବିଧା ନାହିଁ। ଓକେ, ତ ଏଠି ମଦ ନ ପିଇକିରି ଗାଡି ଚଲେଇବା ତ ଠିକ ଅଛି, ମଦ ପିଇକି ଯଦି ଆପଣମାନେ ଗାଡି ଚଲାଉଛନ୍ତି ତାହେଲେ କ'ଣ କ'ଣ ଅସୁବିଧା ହେଇପାରିବ ଦେଖ। ମଦ ପିଇକିରି ଗାଡି ଚଲାଇବା ଦ୍ୱାରା ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ଅଛି ବା ଦୁର୍ଘଟଣା ଯୋଉ ଘଟିବାର ଅଛି, ତାହାର 100% ଚାନ୍ସେସ୍ ଅଛି। ଓକେ, ତ ତା ସହିତ କ'ଣ ହଉଛି, ଏବେ ସପୋଜ ଧରନିଅ ଏଠି ଏଇଟା ହଉଛି ରାସ୍ତା, ଓକେ, ଏଠି ମନେକର କିଏ ଜଣେ ଚାଲିକିରି ଯାଉଛି, ଆଉ ଏପଟୁ ଜଣେ କ'ଣ କରୁଛି, ବାଇକରେ ମଦ ପିଇକିରି ଏପଟେ ଆସୁଛି। ତ ଇଏ କ'ଣ କରୁଛି, ନିଜର ନିୟନ୍ତ୍ରଣିତ ଯୋଉ ଅଛି ବା ନିଜ କ୍ଷମତା ଅଛି ଗାଡି ଚଲେଇବାର, ସେଇଟା ତା ପାଖରେ ନଥିବ, କାହିଁକିନା ସେ ମଦ ପିଇଛି, ବୁଝିପାରିଲେ। ତ ସେ କ'ଣ କରୁଥିବ, ଗୋଟେ ବିଚାରା ନ ପିଇଥିବା ଲୋକ ବା ପିଲାକୁ ସେ ଆଣିକି କ'ଣ କରିଥାଏ, ଗାଡି ଆକ୍ସିଡେଣ୍ଟ କରିଥାଏ। ତ ନିଜର ତ ମାଡ଼ ହବ, ତା ସହିତ କ'ଣ ଯିଏ ସାଇଡରେ ଥାଏ, କିଛି ବି ଦୋଷ ନଥାଏ, ତା ପାଇଁ ମଧ୍ୟ କ'ଣ ହେଇଥାଏ, ଅସୁବିଧା ହେଇଥାଏ। ତ ମଦ ପିଇବାଟା ଗୋଟେ ମନ୍ଦ ଅଭ୍ୟାସ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଏହା ଦ୍ୱାରା ମଣିଷର ମନର ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ, ଫଳରେ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେ ଗୁଣ୍ଡାଗିରି, ଅବକାରୀ, ଚୋରି, ଡକାୟତି ଆଦି ଅପରାଧ କାର୍ଯ୍ୟ କରିଥାନ୍ତି। ଯେଉଁଠି ଭୁଲ ଓ ଠିକ ସେ ଜାଣିପାରେ ନାହିଁ, ସେମାନେ ମଦ ପିଇ ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକ ଭୟଭୀତ କରି ଟଙ୍କା ଆଦାୟ କରନ୍ତି, ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଓ ଘୃଣା କରିଥାନ୍ତି। ଓକେ, ତ ମଦ ପିଇକିରି ଗାଡି ଚଲେଇବା ତ ଅସୁବିଧା, ତ ଆପଣମାନଙ୍କୁ ମୁଁ କହିଦେଲି।
ତ ମଦ ସହିତ ଆପଣଙ୍କର ରହୁଛି ଆହୁରି କ'ଣ ଗଞ୍ଜେଇ ଡ୍ରଗ୍ସ ବୁଝୁଛୁ ନାଇଁ ଏଗୁଡ଼ାକ ହେଉଛି ସବୁଠୁ ବଡ଼ ଖତରନାକ ଜିନିଷ okay? ଯାହା ଫଳରେ କ'ଣ ହଉଛି ଆମେ ଯଦି ସେଗୁଡ଼ାକୁ ଆମେ ଖାଉଛନ୍ତି ବା ଗ୍ରହଣ କରୁଛନ୍ତି ଶରୀରକୁ ଯାହା ଫଳରେ କହୁଛି ଆମର ଯୋଉ ସାଧାରଣ ଜ୍ଞାନ ରହୁଛି ଓକେ ଜ୍ଞାନ ସାଧାରଣ ଜ୍ଞାନ ଯେ କେବଳ କିଛି ଲୋକ ଥିବେ ନ ପିଇଥିବା ସମୟରେ ବହୁତ ଭଲ ଥିବେ ପିଇଦେଲା ପରେ ସେମାନେ ଗୋଟେ ଅଲଗା ପ୍ରକାର ଗେଟଅପକୁ ବା କ୍ୟାରେକ୍ଟରକୁ ଚେଞ୍ଜ ହେଇଥାନ୍ତି ତ ସେତେବେଳେ କ'ଣ ହେଇଥାଏ ନା ଆମର ଯୋଉ ସାଧାରଣ ଜ୍ଞାନ ଟିକେ ଅଛି ସେଗୁଡାକୁ ଆମେ ଭୁଲି ଯାଇଥାନ୍ତି ଯେ ଆମକୁ ଆକ୍ଚୁଆଲି କ'ଣ କରିବାର ଅଛି କ'ଣ କରିବାର ନାହିଁ ସେମାନେ କିଛି ବି ଜାଣିନଥାନ୍ତି ଯାହାଫଳରେ ସେମାନେ କ'ଣ ଗୁଣ୍ଡାଗିରି ଅବିବେକିତା ଚୋରି ଡକାୟତି ଦେନ୍ ଲୋକମାନଙ୍କୁ ଧମକ କରିକିରି ନା ସେମାନଙ୍କଠୁ ଟଙ୍କା ଆଦାୟ କରିବାଟା ତ ଏମିତି ହେଲେ ତ ସେମାନେ କ'ଣ କରିବେ ଅବଭିୟସଲି ଲୋକମାନେ ତାଙ୍କୁ କ'ଣ କରିବେ ଭୟ କରିବେ ଘୃଣା ବି ମଧ୍ୟ କରିବେ କୌଣସି ପ୍ରକାର ଅସୁବିଧାରେ ଥିଲେ ମଧ୍ୟ ସେମାନେ କ'ଣ କରିବେ ସାହାଯ୍ୟ କରିବେ ନାହିଁ ଲୋକମାନେ ଏବେ ସପୋଜ ଏକ୍ସାମ୍ପଲ ଆପଣଙ୍କର ଟିଚର ମାନଙ୍କର 2 ଜଣ ଅଛନ୍ତି ଗୋଟେ ଟିଚର ଅଛନ୍ତି କ'ଣ ଯେ ଆପଣଙ୍କୁ ସବୁ ପ୍ରକାର ଗାଇଡ କରୁଛନ୍ତି ଆପଣଙ୍କୁ ମାନେ କ'ଣ ଭଲସେ ବୁଝାଉଛନ୍ତି ଆପଣଙ୍କ ସହିତ ମିଶାମିଶି କରୁଛନ୍ତି ଆପଣଙ୍କର କ'ଣ କରୁଛନ୍ତି କେୟାର ନେଉଛନ୍ତି ଆପଣ ଯାହା ବି ଡାଉଟ୍ ଅଛି ତାଙ୍କୁ ଫ୍ରିଡମଲି ପଚାରି ପାରୁଛନ୍ତି ଆଉ ଗୋଟେ ଟିଚର ଅଛନ୍ତି ଯିଏ ଆସୁଛନ୍ତି ମୁଁ ଜାଣିନାହିଁ ଏବେ କେମିତି ହବ କାହିଁ ହେଇନି କ'ଣ ପାଇଁ ହେଇନାହିଁ ମୁଁ ଆଉ ପଢ଼େଇ ପାରିବି ନାହିଁ ତମେ ଯୋଉଠୁ ପଢ଼ୁଛ ପଢ଼ ମୋତେ ଦରକାର ଏତିକି ନହେଲେ ହବ ନାହିଁ ନହେଲେ ସମସ୍ତଙ୍କୁ ବାଡ଼େଇବି ତ ଏଇଠୁ ରହୁଛି ଟିଚର କ'ଣ ଆପଣମାନେ ଯୋଉ ଫାର୍ଷ୍ଟ ଟିଚର ଅଛି ଯିଏକି ଆପଣ ଯେତେ ଥର ବି ଡାଉଟ୍ ପଚାରିଲେ ପଚାରୁଛନ୍ତି ବୁଝାଉଛନ୍ତି ସେକେଣ୍ଡ ଟିଚର ଯୋଉମାନେ ଅଛନ୍ତି କ'ଣ ଯିଏକି ବୁଝଉନାହାନ୍ତି ଆପଣଙ୍କୁ ଗାଳି କରୁଛନ୍ତି ବାଡ଼ଉଛନ୍ତି ତ ଆପଣଙ୍କୁ କୋଉ ଟିଚର ଭଲ ଲାଗିବ ଫାର୍ଷ୍ଟ ଟିଚର ହିଁ ଭଲ ଲାଗିବ ନାହିଁ ଫାର୍ଷ୍ଟ ଟିଚର ଯେତେ ବି ଡାଉଟ୍ ଥିଲେ ପଚାରିଲେ କହିଦଉଛନ୍ତି କିଛି ବି ଟେନସନ୍ ନାହିଁ ନାଇଁ ତ ସେଇ ପ୍ରକାର ଭଳିଆ ଆପଣ ମଧ୍ୟ ଯଦି ଭଲ ଗୁଣ ଅଛି ଯଦି ଆପଣମାନେ ସରି ଆପଣ ଯଦି ଲୋକମାନଙ୍କୁ ଡରଉଛନ୍ତି ବା ସେମାନଠୁ ପଇସା ଆଦାୟ କରୁଛନ୍ତି ଭୟଭୀତ କରିବେ ତ ଅବଶ୍ୟ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ ଅବଶ୍ୟ ଆପଣମାନଙ୍କୁ କ'ଣ କରିବେ ଘୃଣା କରିବେ ଓକେ ତ ଚାଲନ୍ତୁ ଅପରାଧ ନିରାକରଣର ଉପାୟ ପିଲା ପାଠ ପଢ଼ିବା ଦରକାର ଓ କାରଣ ଶିକ୍ଷା ମଣିଷକୁ ଠିକ ବାଟ ନେଇଯାଇଥାଏ ତ ଆପଣମାନଙ୍କୁ ଷ୍ଟାର୍ଟିଂରେ କହୁଥିଲେ ଯେ ଯଦି ଆମର ଯୋଉ ଅପରାଧ ଅଛି ତାର ନିରାକରଣ ଯଦି ଆମେ ତାକୁ ସୁଧାରିବାକୁ ଚାହିଁବା ତ ଫାର୍ଷ୍ଟ ଜିନିଷ ହଉଛି ଯୋଉ ପିଲାମାନେ ଅଛନ୍ତି ବା ଏବେ ତମମାନେ ଯୋଉ ଅଛ ଷ୍ଟାର୍ଟିଂ କହୁଥିଲି କ'ଣ ଯେ ପଢ଼ ଯଦି ନ ପଢ଼ିବ ତ ତମେ ତ କିଛି ଜାଣିପାରିବନି ନା ଆକ୍ଚୁଆଲି କୋଉଟା ଠିକ କୋଉଟା ଭୁଲ କ'ଣ ତ ସେଇଥିପାଇଁ ଆପଣମାନେ ନିହାତି ଭାବରେ ପାଠ ପଢ଼ିବା ଦରକାର ତ ପିଲାମାନେ ପାଠ ପଢ଼ିବା ଦରକାର ଶିକ୍ଷା ମଣିଷକୁ ଠିକ ବାଟକୁ ନେଇଯାଇଥାଏ ଓକେ ସେକେଣ୍ଡ ଜିନିଷ ହଉଛି କ'ଣ ମନ୍ଦ ଅଭ୍ୟାସ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓ ପ୍ରଚାର କରିବା ଦରକାର ଯୋଉ ମନ୍ଦ ଅଭ୍ୟାସ ବା ତାକୁ ନେଇ ଘଟୁଥିବା ଯେମିତିକି ସପୋଜ ଧରିନିଅ କିଛି ମନ୍ଦ ଅଭ୍ୟାସ ହେଲା ଯେ ଏଠି ଚୋରି ହେଲା କାହିଁକି ଚୋରି ହେଲା କ'ଣ ପାଇଁ ଚୋରି ହେଲା ବୁଝିଲେ ନାହିଁ ବା ମଦ ପିଇକିରି ଯୋଉ ଦୁର୍ଘଟଣା ହେଉଛି କାହିଁକି ଦୁର୍ଘଟଣା ହେଲା ବୁଝିଲେ ବା ସେଇ ଯୋଉ ମନ୍ଦ ଅଭ୍ୟାସ ଯୋଉ ହଉଛି ତା ଲାଗି କ'ଣ ପାଇଁ ହଉଛି କାହିଁକି ହେଲା ଏମିତି ଯଦି ସେଗୁଡ଼ାକ ଆମେ ଯଦି ଏକ୍ସପ୍ଲେନ୍ ଭଲ ୱେରେ ଓକେ ଯଦି ଆମେ ଏକ୍ସପ୍ଲେନ୍ କରିବା ଯେ ଏମିତି କରିବାରୁ ଏମିତି ହେଇଛି ତ ଯାହା ଦ୍ୱାରା କ'ଣ ହଉଛି ଲୋକମାନେ ସତର୍କିତ ହେଇପାରିବେ ବା ରହିପାରିବେ 3 ନମ୍ବର ହଉଛି କ'ଣ ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ଅସୁବିଧା ଉପରେ ତର୍କ ସଭା ଏବଂ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର ଓକେ ମନ୍ଦ ଅଭ୍ୟାସର ଅପରାଧୀ ସମ୍ପର୍କୀୟ ଯାତ୍ରା ଓ ପଥଯାତ୍ରା ନାଟକ ବିଭିନ୍ନ ପ୍ରକାର ଗଳି କନ୍ଦିରେ ହେବା ଦରକାର ଯୋଉ ମନ୍ଦ ଅଭ୍ୟାସ ଅଛି ବା ଅପରାଧ ଅଛି ସେଗୁଡ଼ାକ କ'ଣ ହଉଛି ଯେ ଛୋଟି ଆମର ଯେମିତି ନାଟକ କରିଥାନ୍ତି ସେ ପ୍ରକାର କରିବା ପାଇଁ ମଧ୍ୟ କରିବା ଦରକାର ଯେ ଲୋକମାନେ ଜାଣିପାରିବେ ଯେ ଆକ୍ଚୁଆଲି କୋଉଟା ମନ୍ଦ ଅଭ୍ୟାସ କୋଉଟା ଖରାପ ଅଭ୍ୟାସ ଓକେ ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା ଉଚିତ ନିଶା ଦ୍ରବ୍ୟ ଶରୀର ପ୍ରତି ପଡୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଦରକାର ଯୋଉ ନିଶା ଦ୍ରବ୍ୟ ଅଛି ତମକୁ କହିଲି ଯେ ସାଧାରଣ ଜ୍ଞାନ ବୁଝାନ୍ତି କିଛି ଜାଣିପାରନ୍ତିନି ତ ସେଗୁଡାକ ସମସ୍ତଙ୍କୁ ସତର୍କ ବା ସଚେତନତା କରିବା ନିହାତି ଭାବରେ ଆବଶ୍ୟକ ଓକେ ତ ତମେ ମାନେ କାମ ହଉଛି କ'ଣ ଅପରାଧ କରିବା ପାଇଁ ଆଉ କି ଉପାୟ ଅଛି ନିଜେ ଭାବିକରି ଲେଖ ନିରାକରଣ ଅପରାଧ ନିରାକରଣ କରିବା ପାଇଁ ବା ଏମିତି ହଉଛି ଏମିତି କରିବା ଦରକାର ବୋଲିକିନା ଆଉ କ'ଣ କରିବା ଦ୍ୱାରା ଅପରାଧ ଯୋଉ ହଉଛି ହେଇପାରିବ ନାହିଁ ସେଗୁଡାକ ମଧ୍ୟ ଆମେ କ'ଣ ଲେଖିବାର ଅଛି ଓକେ ତ ଚାଲ ଦେଖିବା ଆମେ ଆପଣମାନେ ତ ପୁରାପୁରି ଯାହା ଶିଖିଥିବେ ଏବେ ଚାଲନ୍ତୁ ଆମେ ଦେଖିବା ଯେ ଏଇ ପାଠ ଯୋଉ ଅଛି ଆମେ ଏଠାରୁ କ'ଣ ଶିଖିଲେ ଫାର୍ଷ୍ଟ ଜିନିଷ କ'ଣ ହଉଛି ମନ୍ଦ ଅଭ୍ୟାସ ବା ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ
पक्का 100%। ओके, मंड अभ्यास आपण मानकर निजर क्षति होता है ता प्लस सेटा कोन होता है आपणकर संगे संगे जो साई पड़िसा अछन आपण परिवेश मानकर समाजर मध्य क्षति होता है। जेमति फास्ट धरनिया मोहन बाबू जो रहले से टाइप बजायकरी अदर साउंड गीत शुणिले किसी असुविधा ना ओके किंतु जो तांकर साई पड़िसा अच्छी तांकर कौन हला असुविधा हला निज घरे जो पिला माने अछंती तांकर मध्य असुविधा हला परीक्षा भल मार्क आनी पारे ना जहाँद्वारा एमाने पाठ पढ़िले ना जहाँफल कौन हम आगक एम गोटे कौन हे चोर डकायते बा किसी ଭଲ ଜ୍ଞାନ ନ କରିପାରନ୍ତି ଯେମିତି ଫାଷ୍ଟ ସେକ୍ସନ ମୁଁ ଆପଣଙ୍କୁ ଫାଷ୍ଟ ପଏଣ୍ଟରେ କହିଲି ଯେ ନିରାକରଣ ଅଛି ପିଲାମାନେ ଫାଷ୍ଟ ପାଠ ପଢ଼ିବା ନିହାତି ଦରକାର। ଓକେ, ତ ଏଇଟା କ'ଣ ହେଲା ମୋହନ ବାବୁଙ୍କର କ୍ଷତି। ଓକେ, ତ ସାମାଜିକ ନୀତି ନିୟମ ନ ମାନି ବିଶୃଙ୍ଖଳା ସୃଷ୍ଟି କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଯୋଉ ସାମାଜିକ ନିୟମ ଯାହା ଆମର ଅଛି ଆମେ ତାକୁ ମାନିକି ନିହାତି ଭାବରେ ଚଳିବା ଦରକାର। ମାନେ ଧରିନିଅ ଟ୍ରାଫିକ ଲାଇଟ ଅଛି ତ ଆମେ ଗୋଟେ 30 ମିନିଟ ସରି 1 ମିନିଟ ଠିଆ ହେଇ ପଡ଼ିଲେ କିଛି ଟେନସନ ନାହିଁ ବା ଅବଭିୟସଲି 5 ମିନିଟ ଠିଆ କଲେ ବି କିଛି ବି ଅସୁବିଧା ନାହିଁ କିଛି ବି ହେଇଯିବନି। ବା ସ୍ପିଡରେ ଆମେ ଗାଡ଼ି ଚଲାଇବା ସାଧାରଣ ସ୍ପିଡ ଲିମିଟ ଥାଏ ଆମର ଯେ 50 କିଲୋମିଟର पर आवर ଚଲାଉ ଆମେ ସେଠି କ'ଣ କହୁଛନ୍ତି 120 କିଲୋମିଟର पर आवर ଚଲାଉଛନ୍ତି କିଛି ଅସୁବିଧା କିଛି ଦରକାର ନାହିଁ। ଏଗୁଡ଼ାକ ନିୟମ ମାନ ଯାହା ଫଳରେ ଅନ୍ୟମାନଙ୍କୁ ଅସୁବିଧା ହେବା ସହିତ ଆପଣମାନଙ୍କୁ ଅସୁବିଧା ହେବ। ଓକେ, ତ ଟ୍ରାଫିକ ନିୟମ ଆମେ ମାନୁନାହାନ୍ତି ସପୋଜ ଧରିନିଅ ଏପଟେ ଟ୍ରାଫିକ ଅଛି ଏପଟେ ଟ୍ରାଫିକ ଅଛି ଏପଟେ ଟ୍ରାଫିକ ଅଛି ଏପଟେ ଟ୍ରାଫିକ ଅଛି ଆପଣମାନେ ଏପଟୁ ଏମିତି ପଳେଇ ଯାଉଛନ୍ତି ନହେଲେ ଏପଟୁ ପଳେଇଗଲେ ଏମିତି ତ ଏପଟୁ ଯୋଉ ଗାଡ଼ି ଆସୁଛି ଆପଣଙ୍କ ସହିତ ଧକ୍କା ହବ ନା। ତ ସେଇଥିପାଇଁ ସବୁ ଖାଲି ଟ୍ରାଫିକ ନୁହେଁ ଆମ ସାମାଜିକରେ ଯୋଉ ବି ନୀତି ନିୟମ ଅଛି ତାକୁ ମାନିକି ନିୟନ୍ତ୍ରଣ ଚଳିବା ଦରକାର। ଅସତ୍ୟ ଚରିତ୍ର ବ୍ୟକ୍ତିମାନଙ୍କ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଚୋରି ଡକାୟତ ହିଂସାକ୍ରମ କାର୍ଯ୍ୟ ଅନଧିକାର ବେଶ ମଦ ପିଇ ଗାଡ଼ି ଚଲାଇବା ଆଦି ଅପରାଧ ମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ପନ୍ଥା ରହିଛି ସେଗୁଡାକ ଅନୁସାରେ କରି ଆମେ ଅପରାଧ କମେଇ ପାରିବା। ଗୋଟେ ମିନିଟ ଓକେ। ବୁଝିଲେ ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ ଚଲ ତଳେ ଦିଆଯାଇଥିବା ମନ୍ଦ ଅଭ୍ୟାସ ଓ ଭଲ ଅଭ୍ୟାସ ସେଗୁଡାକୁ ଆମେ ବାଛିକିରି ଲେଖିବାର ଅଛି। ଫାଷ୍ଟ ମନ୍ଦ ଅଭ୍ୟାସ ଦେଇ ଦଉଛି ତମମାନଙ୍କୁ ଯେ ଆ ଭିତରୁ କୋଉଟା କୋଉଟା ମନ୍ଦ ଅଭ୍ୟାସ ଅଛି। ଓକେ, ଫାଷ୍ଟ ଆସିଲା ରାସ୍ତା ମଝିରେ ସାଇକେଲ ଚଲାଇବା ଏଇଟା ମନ୍ଦ ଅଭ୍ୟାସ ଦରକାର ନାହିଁ ରାସ୍ତା ସାଇଡରେ ଚଲାଅ। ଧୂମପାନ କରିବା ଓକେ, ଜୋରେ ମାଇକ ବଜାଇବା ବିଦ୍ୟାଳୟ କାନ୍ଥରେ ଗାରେଇବା ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ଜବରଦସ୍ତ ଚାନ୍ଦା ଆଦାୟ କରିବା ଓକେ, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା। ଓକେ, ଦେଖ ଏଠି ରହିଲା ଗୀତ ଗାଇବା ତ ଏଠି ଲେଖିଛନ୍ତି ଜୋରରେ ଗୀତ ଗାଇବା ଆପଣ ମନେ ମନେ ଧୀରେ ଧୀରେ ବି ମଧ୍ୟ ଗୀତ ଗାଇପାରିବେ। ପ୍ରତ୍ୟେକ ଦିନ ସିନେମା ଦେଖିବା ମାନେ ଆପଣ ସିନେମା ଦେଖ କିନ୍ତୁ ଅନ୍ୟକୁ ଅସୁବିଧା ଯେମିତି ନ ହେବାର ଅଛି ବୁଝିଲା। ତ ସେହିପରି ଯଦି ଆପଣଙ୍କର ଭଲ ଅଭ୍ୟାସ କ'ଣ କ'ଣ ରହିବ ତ ଆପଣଙ୍କର ଭଲ ଅଭ୍ୟାସ କ'ଣ ରହୁଛି ଗୀତ ଗାଇବା ପ୍ରତ୍ୟେକ ଦିନ ସିନେମା ଦେଖିବା ଆପଣ ଦେଖିପାରିବେ କିଛି ଅସୁବିଧା ନାହିଁ। ଆପଣଙ୍କର ଟାଇମ୍ ଅଛି ଆପଣ ନିଜର ପାଠ ପଢ଼ିଲେ ବା ସବୁ କାମ ସାରିଲେ ତାପରେ ଆପଣ କହିକିରି ସିନେମା ମଧ୍ୟ ଦେଖିପାରିବେ। ବଟ୍ ମାନେ ଯଦି ଆପଣଙ୍କର ହବି ଅଛି ଦେଖିପାରିବେ। ଛୁଟିରେ ସ୍କୁଲ ଛୁଟିରେ ବନ୍ଧୁ ଘର ବୁଲିବାକୁ ଯିବା କିଛି ଅସୁବିଧା ନାହିଁ। ଖବରକାଗଜ ପଢ଼ିବା ବହୁତ ବଢ଼ିଆ କାମ। ରାସ୍ତା କଡ଼ରେ ଗଛ ଲଗାଇବା ତାଠୁ ଆହୁରି ବଢ଼ିଆ କାମ। ଠିକ ସମୟରେ ଟିକସ ଦେବା ସେଇଟା ବହୁତ ବଢ଼ିଆ କାମ। ଗଛ ଲଗାଇବା ଗଛ ତ ଆପଣମାନଙ୍କୁ ଏଇଟା ଏଠି ଲେଖିବେ। ତାପରେ ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଏତେ ଯାହା ପଢ଼ା ହେଲାଣି ତ ଏଇଟା ଆପଣମାନେ ତ 5ଟି
ନିହାତି ଭାବରେ ଲେଖିପାରିବେ 1 2 3 4 5 ତୁମେ ଜାଣିଥିବ 5ଟି ଯାହା ବି ହଉ 5ଟି ଲେଖିଥିବ। ତୁମ ଜଣେ ସମ୍ପର୍କୀୟ ମଦ ପାନ କରୁଥିଲେ କଣ କରିବ? ତମ ସମ୍ପର୍କୀୟ ଅଛନ୍ତି ଜଣେ ମଦ୍ୟପାନ କରୁଛନ୍ତି ତ ତମମାନଙ୍କୁ ତ ଅଲରେଡି ଏବେ କୁହା ହେଇଗଲା ଯେ ମଦ୍ୟପାନ କରିବା ଦ୍ୱାରା କଣ କଣ ଅସୁବିଧା ହେଇଥାଏ ବା ତାଙ୍କୁ କଣ କରିବା ଦରକାର। ତ ଆପଣ ମାନେ ତାଙ୍କୁ ଯଦି ଜଣେ ମଦ୍ୟପାନ କରୁଛନ୍ତି ତାହେଲେ ତାଙ୍କୁ ଆପଣ କଣ ବୁଝେଇବେ ଯାଇକରି ଯେ ଏମିତି କର ନାହିଁ ସେମିତି କର ନାହିଁ ଆପଣ ଯାହା ବି ବୁଝେଇବେ ଏଠି ଲେଖିବେ। ତ ଅଲରେଡି ବୁଝା ହେଇଯାଇଛି ତ ଏଇଟା ଆପଣ ମାନେ ଲେଖିପାରିବେ। ଓକେ, ତ ଏଠି ଲେଖିବ ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଆଉ ତାର ନିରାକରଣ କଣ କଣ ହେଇପାରିବ। ସପୋଜ ଧରିନିଅ ଟ୍ରାଫିକ ନିୟମ ନ ମାନିବା ତ ତାର ନିରାକରଣ କଣ? ଟ୍ରାଫିକ ନିୟମ ମାନିବା ନିହାତି ଦରକାର ଏବଂ ତାକୁ ସତର୍କତା କରିବା କାମ ହଉଛି କାର ଆମର ବା ପୋଲିସ ମାନଙ୍କର ଯେ ତାଙ୍କେ କଣ ଯୋଉ ଆମର ସଡ଼କ ଦୁର୍ଘଟଣା ବା ଯୋଉ ଆମର ଅଛି ଯୋଉ ସେଫଟି ଡେ ଓକେ ଏସବୁ ଗୁଡାକୁ ଆମକୁ ନିୟମ ମାନିକରି ଚଳିବାକୁ ପଡିବ। ଦେନ୍ ଆସିଲା ପରେ ଆମର କଣ ଆସୁଛି ମଦ ପିଇ ଗାଡି ନ ଚଲାଇବା ତାର ନିରାକରଣ କଣ ହେଇପାରିବ ହଇନି। ତାପରେ ପିଲାମାନେ ସ୍କୁଲ ନ ଯିବା ତାର ନିରାକରଣ କଣ ହେଇପାରିବ। ବାପା ମାଙ୍କର ମାଡ଼ ସେଇଟା ବହୁତ ବଡ ନିରାକରଣ ହେଇପାରିବ। ଓକେ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ତୁମକୁ ଭଲ ଲାଗୁଥିଲେ ଉକ୍ତିଟି ଠିକ କର। ସେ କହୁଛି କଣ ଯଦି ତମକୁ ଠିକ ଲାଗୁଛି ତାହେଲେ ଠିକ କର। ସେ କଣ କହିଲା ନିୟମିତ ବିଦ୍ୟାଳୟକୁ ଆସିବା ଠିକ ଅଛି। ଘର ଅପରିଷ୍କାର ପାଣି ରାସ୍ତାକୁ ଛାଡିବା ଓକେ, ରାସ୍ତା କରରେ ଝାଡା ବସିବା, ରାସ୍ତା ଉପରେ ମଇଳା ଜମା କରିବା, ରାସ୍ତା କଡ଼ରେ କଦଳୀ ଚୋପା ପକାଇବା, ବିଜୁଳି ବତିକୁ ଟେକା ମାରିବା, ପ୍ରାର୍ଥନା ସରିବା ପରେ ଧାଡି କରି ନିଜ ଶ୍ରେଣୀକୁ ଫେରିବା ଠିକ ଅଛି। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଦିନରେ ଆବଶ୍ୟକ ନଥିଲେ ବିଜୁଳି ଜାଳିବା, ଗୁରୁଜୀକୁ ସମ୍ମାନ ପ୍ରଦର୍ଶନ କରିବା। ଏ ତିନୋଟି ହଉଛି ଠିକ। ଆଉ ବାକି ଯେତିକି ଅଛି ବାକି ଯେତିକି ସବୁ ଧନ୍ୟ ଆପଣଙ୍କ ରାସ୍ତାର ଯୋଉ ପାଣି ଅଛି ବାହାରକୁ ଛାଡିବା ସେଇଟା ଭୁଲ କାମ। ରାସ୍ତା କରେ ଝାଡା ବସିବା ସେଇଟା ବହୁତ ବଡ ଭୁଲ କାମ। ରାସ୍ତାରେ ମଇଳା ପକାଇବା ବହୁତ ବଡ ଭୁଲ କାମ। ବିଜୁଳି ବତି ଯୋଉ ଗଭର୍ଣ୍ଣମେଣ୍ଟର ବିଜୁଳି ବତି ଅଛି ତାକୁ ଆମେ ଟେକା ମାରିକି ପଠେଇବା ସେଇଟା ଆପଣଙ୍କୁ ଏନଜୟ ଲାଗିଥାଏ ବଟ୍ ସେଇଟା ବହୁତ ବଡ ଭୁଲ କାମ। ଓକେ, ତାର ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ବାଡିଆ ମୋର ଆସେ ମୁଁ ଅଛି ଆସେ ସବୁ ଯାକ ଭୁଲ କାମ। ଦେନ୍ ଆବଶ୍ୟକ ନଥିବ ଆରେ ଅଲରେଡି ଦିନରେ ଲାଇଟ୍ ଅଛି ଆପଣ ଷ୍ଟ୍ରିଟ୍ ଲାଇଟ୍ ଜାଳିବାଟା ନିହାତି ଦରକାର ନାହିଁ। ଆପଣଙ୍କର ଏନର୍ଜି ଲସ୍ ହଉଛି ନା କିଛି ଦରକାର ନାହିଁ। ଓକେ, ଯେକୌଣସି 4ଟି ମଣ୍ଡ ଅଭ୍ୟାସ ଲେଖିବ ଯେକୌଣସି 4ଟି ଏତେ ଯାକ ପଢା ହେଲାଣି। ଏଠି ଏଠି ଗୋଟେ ଲେଖିବ, ଏଠି ଗୋଟେ ଲେଖିବ, ଏଠି ଗୋଟେ ଆଉ ଗୋଟେ ଏଠି ଲେଖିବ ଆଉ ଗୋଟେ ଏଠି ଲେଖିବ। ଓକେ, ତ ଦିଆଯାଇଛି ଅପରାଧ ନିରାକରଣ ପାଇଁ ସହାୟତା ହେବା ବେଳେ ଉତ୍ତରଟି ଦେଖ ମାନେ ଯଦି ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ମଜବୁତ କରିବା। ସେ କହୁଛି ଯେ ଚୋରି ଗୋଟେ ହଉଛି କଣ ମନ୍ଦ ଅଭ୍ୟାସ ତାର ନିରାକରଣ ହଉଛି କଣ ଯେ ଦ୍ୱାର ଝରକା ମଜବୁତ କରିବା। ଯଦି ୟାର ନିରାକରଣ ଏଇଟା ଅଛି ତାହେଲେ ଠିକ, ଯଦି ଯଦି ନାହିଁ ତାହେଲେ ଏଣ୍ଟୁ ମାରିବ। ତ ଏଇଟା ବି ଆପଣଙ୍କର ନିଜର ହିଁ କାମ। ତ ଇଏ ଥିଲା ଆପଣମାନଙ୍କର କଣ ସାମାଜିକ ଶୃଙ୍ଖଳା ବା ଆପଣଙ୍କର ସାମାଜିକ ଶୃଙ୍ଖଳାର ଫାର୍ଷ୍ଟ ଚାପ୍ଟର ସରିଯାଇଛି। ଯଦି କିଛି ବି ଡାଉଟ ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ନୋ ଡାଉଟ ମୁଁ ଆପଣଙ୍କୁ ଏଇ ପିଡିଏଫଟି ଲିଙ୍କରେ ଦେଇଦେଇଥିବି ଆପଣମାନେ ଏଠୁ ବି ଯାଇକରି ଦେଖିପାରିବେ ବା ଆପଣ ନୋଟ୍ସ କିଛି ବି ବନେଇବାର ଅଛି। ନୋଟ୍ସ ତ ବନେଇବା କିଛି ଦରକାର ନାହିଁ, ପାଠ ତ ଅଲରେଡି ବୁଝିଯାଇଥିବ ଯେ ମନ୍ଦ କଣ ଭଲ କଣ ଆମକୁ କଣ କରିବାର ଅଛି କଣ ନାହିଁ ବାସ୍। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆମେ ଯଦି ନେକ୍ସଟ କ୍ଲାସ ଆଉ ଥରେ ଯଦି ଦେଖିବା ତାହେଲେ କଣ ଦେଖିବା ଯେ ଆମେ କିପରି ଆମକୁ ଶାସନ କରୁ, ଆମେ ନିଜକୁ କିପରି ଶାସନ କରୁ। ଯୋଉ ଆମର